ପ୍ରକୃତିର କୋପକୁ ତ ଏଡ଼ାଯାଇ ପାରିବ ନାହିଁ, କିନ୍ତୁ ନିଶ୍ଚିତ ଭାବରେ ତାର କ୍ଷୟକ୍ଷତି କଣ୍ଟ୍ରୋଲ କରାଯାଇ ପାରିବ, ନିୟନ୍ତ୍ରିତ କରାଯାଇ ପାରିବ। ବର୍ତ୍ତମାନ ହେଉଛି ସେହି ସମୟ ଯେତେବେଳେ କି ଘଡ଼ିସନ୍ଧି ମୁହୂର୍ତ୍ତ, ଯେତେବେଳେ କି ଲ୍ୟାଣ୍ଡଫଲ୍ କରିକି ଅତିକ୍ରମ କରୁଛି ତିତ୍ଲି ଏବଂ ୟାର ତୀବ୍ରତା ଆପଣ ସିଧା ଚିତ୍ର ଲାଇଭ୍ ଟେଲିକାଷ୍ଟ ଦେଖିପାରୁଛନ୍ତି ଗୋପାଳପୁର ବେଳାଭୂମିରୁ, ଯାହା ଆମ ପ୍ରତିନିଧି ଅରିନ୍ଦମ ଦାସ ପହଞ୍ଚାଉଛନ୍ତି। ଏବଂ ଇଏ ଗଞ୍ଜାମର ଚିତ୍ର ଦେଖୁଛନ୍ତି ମଧ୍ୟ, ଯେଉଁଭଳି ଭାବେ ଗଞ୍ଜାମର ବିଭିନ୍ନ ଅଞ୍ଚଳରେ ଦିଗପହଣ୍ଡିର ଚିତ୍ର ଆପଣ ଦେଖିପାରୁଛନ୍ତି। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡିର ଯେଉଁଭଳି ଭାବେ ପବନ ତୀବ୍ରତା ରହିଛି, ଗୋପାଳପୁରରେ ଲ୍ୟାଣ୍ଡଫଲ୍ ହେବା ପରେ ପୁରା ଗଞ୍ଜାମ ଜିଲ୍ଲାରେ ପୁରା ହାଇ ଇଣ୍ଟେନ୍ସିଟି ରହିଛି ତିତ୍ଲିର, ଏବଂ ନିଶ୍ଚିତ ଭାବରେ ଇଏ ପ୍ରଭାବ ସମଗ୍ର ଗଞ୍ଜାମ ଜିଲ୍ଲାକୁ ପ୍ରଭାବିତ କରିଛି। ଏବଂ ଯାହା କୁହାଯାଉଛି ଯେ କେବଳ ଆଜି ଦିନ ନୁହେଁ, ଆଜି ସନ୍ଧ୍ୟା ରାତି କାଲି ପର୍ଯ୍ୟନ୍ତ ମଧ୍ୟ ତୀବ୍ରତା ରହିବ। যে পর্যন্ত তিতলি পশ্চিমবঙ্গ আড়িকি ন যাইছি, তমাম জেলা অতিক্রম কলা ভিতরে যেগুড়িক পড়ব তার পথরে সেই জেলা গুড়িক নিশ্চিত ভাবে প্রভাবিত হব। কিন্তু সবুঠার অধিক ইন্টেন্সিটি, সবুঠ অধিক তীব্রতা বর্তমান যেহেতু ল্যান্ডফল সময়, যা কি ঘন্টে 2 ঘন্টা ধরে জারি রয়েছে, অর্থাৎ কুযাই পারিব সকাল 8টা 8:30 যাকে তীব্রতা এইভাবে ভাবে রহিব। এই সময় এই পবনর বেগ এবং তা জনিত যে ক্ষয়ক্ষতি এবং তাকে ধরিকি ভীষণ বর্ষা এই বর্তমান এই সময় গুড়িকে দেখা মিলিଥାଏ। ইয়া হি হচ্ছে প্রকৃত ভেরি সিভিयर সাইক্লোন স্টর্ম তিতলির ସବୁଠାରୁ କରାଳ ରୂପ, ଭୟଙ୍କର ରୂପ ଆମେ ଯାହା କହି ଆସୁଛୁ। ଏବଂ ବର୍ତ୍ତମାନ ସେହି ସମୟ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଏହାର ପ୍ରଭାବରେ ଯେଉଁ କଥା କୁହାଯାଉଥିଲା ଯେ ଇଣ୍ଟେନ୍ସିଟି ଯେଉଁ କଥା କୁହାଯାଉଥିଲା ଯେ ଫାଇଲିନ୍ ହୁଡ୍ ଭଳି ହେବ ନାହିଁ, ତତଃ ସେହି ପୂର୍ବାନୁମାନ ସତ ହୋଇଛି, କିନ୍ତୁ ତୀବ୍ରତା ନିଶ୍ଚିତ ଭାବରେ ରହିଛି। ସେହି ପରିମାଣରେ ନହେଲେ ମଧ୍ୟ ଆମେ ନିଶ୍ଚିତ ଭାବରେ ଆଶା କରିବା ଯେ କ୍ଷୟକ୍ଷତି ସେଥିରେ ନ ହୋଇଥାଉ, ଯେହେତୁ ଲୋକେ ସଜାଗ ରହିଛନ୍ତି। କିନ୍ତୁ ନିଶ୍ଚିତ ଭାବରେ ଯେହେତୁ ଯୋଗାଯୋଗ ବିଚ୍ଛିନ୍ନର ଖବର ଆସିଲାଣି ଗଞ୍ଜାମରୁ ଗଜପତିରୁ, ଅନେକ ଗଛଗୁଡ଼ିକ ଉପୁଡ଼ି ପଡ଼ିଛି, ଇଲେକ୍ଟ୍ରିକ୍ ତାର ଛିଡ଼ିକି ପଡ଼ିଛି। ଆମେ ଆଶା କରିବା ଯେ ପ୍ରକୋପ କମିବା ଆରମ୍ଭ କରିବା ମାତ୍ରେ ହିଁ ଯେଉଁମାନେ ଉଦ୍ଧାରକାରୀ ଦଳ ରହିଛନ୍ତି ଏନ୍ଡିଆର୍ଏଫ୍ର ଓଡ୍ରାଫ୍ର, ସେମାନେ ତୁରନ୍ତ ତାଙ୍କ କାମ ଆରମ୍ଭ କରିଦେବେ ଏବଂ ଯୋଗାଯୋଗ ସ୍ୱାଭାବିକ ହେବ। କାହିଁକିନା ଯୋଗାଯୋଗ ସ୍ୱାଭାବିକ ହେଲେ ହିଁ ରିଲିଫ୍ ସାମଗ୍ରୀ ପହଞ୍ଚି ପାରିବ, ଲୋକଙ୍କ ମୁଭମେଣ୍ଟ ସୁବିଧା ହେବ। କିନ୍ତୁ ବର୍ତ୍ତମାନ ଏହି ସମୟରେ ସମସ୍ତ ଗୋଟେ ପ୍ରକାର ଫିଙ୍ଗର କ୍ରସ୍ କରିକି ରହିଛନ୍ତି ଯେ କିଭଳି ଭାବେ ଇଏ ତୀବ୍ରତା ବେଶୀ ନ ବଢୁ। ପାଣିପାଗ ବିଭାଗ ଯେଉଁ ପୂର୍ବାନୁମାନ ରହିଛି ଯେ ହାଇଏଷ୍ଟ ଯେଉଁ କଥା କୁହାଯାଏ ଯେ ଗଷ୍ଟିଂ ଅପ୍ ଟୁ 165 କିଲୋମିଟର ଅର୍ଥାତ୍ 165 କିଲୋମିଟର ପର୍ଯ୍ୟନ୍ତ ପବନ ବେଗ ମଧ୍ୟ ବଢିପାରେ। ଯଦି ଆହୁରି ଅଧିକା ବଢୁଛି ତାହେଲେ କ୍ଷୟକ୍ଷତି ମଧ୍ୟ ସେହି ପରିମାଣରେ ଅଧିକା ହେବ। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ବର୍ଷାର ତୀବ୍ରତା ଯେଉଁ କଥା ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି ତମାମ ଉପକୂଳବର୍ତ୍ତୀ ଏବଂ ଆଭ୍ୟନ୍ତରୀଣ ଓଡ଼ିଶାର 18ଟି ଜିଲ୍ଲାରେ। ଇଏ ଯେଉଁ ପ୍ରକୋପ ରହିଛି, ଆପଣ ଯାହା ଦେଖୁଛନ୍ତି ଦିଗପହଣ୍ଡିର ଚିତ୍ର, ସେହି ଚିତ୍ର ଆପଣ ଅନ୍ୟ ଜାଗାରେ ମଧ୍ୟ ବିଭିନ୍ନ ସ୍ଥାନରେ ଦେଖିବାକୁ ପାଇବେ। ଏବଂ ଏହାର ପ୍ରଭାବରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ବର୍ଷାର ତୀବ୍ରତା ବଢିବ। ବର୍ଷା ତୀବ୍ରତା ନିଶ୍ଚିତ ଭାବରେ ବନ୍ୟା ସ୍ଥିତି ମଧ୍ୟ ଉତ୍ପନ୍ନ ହୋଇପାରେ, ଖାସ କରିକି ଲୋଅର କ୍ୟାଚମେଣ୍ଟ ଏରିଆରେ, ବିଭିନ୍ନ ନଦୀର ତଳମୁଣ୍ଡ ଗୁଡ଼ିକରେ ଯେଉଁଠିକି ବର୍ଷା ତୀବ୍ରତା ବଢିବ। ଖାସ କରିକି ଋଷିକୁଲ୍ୟା ବଂଶଧାରାରେ ବନ୍ୟାର ଆଶଙ୍କା ରହିଛି ବୋଲି ଗତକାଲିଠାରୁ ମଧ୍ୟ ଜଳସମ୍ପଦ ବିଭାଗ ସଚିବ କହିଥିଲେ। ବର୍ତ୍ତମାନ ଦେଖିବାର କଥା ହେଉଛି ଯେ ପବନ ସହିତ ବର୍ଷାର ପ୍ରକୋପ କିଭଳି ବଢୁଛି, ଲ୍ୟାଣ୍ଡଫଲ୍ ପରେ ତୀବ୍ରତା କେତେ ସମୟ ପର୍ଯ୍ୟନ୍ତ ରହୁଛି ତିତ୍ଲିର, ତା ଉପରେ ହିଁ କ୍ଷୟକ୍ଷତିର ପରିମାଣ ନିର୍ଭର କରୁଛି। ତିତ୍ଲି ଲାଇଭ୍ରେ ବର୍ତ୍ତମାନ ସମୟ ହୋଇଛି ଏକ ବ୍ରେକ୍ ପରେ ମୋ ସହଯୋଗୀ ପୂଜା ଆମର ଏହି ନନ୍ଷ୍ଟପ୍ ଲାଇଭ୍ କଭରେଜକୁ ଆଗକୁ ବଢାଇବେ।